ନମସ୍କାର ଦର୍ଶକ ବନ୍ଧୁ ଗଳ୍ପ ଭଣ୍ଡାର ତରଫରୁ ଆପଣମାନଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା କିଛି ଘରୋଇ ଚିକିତ୍ସା ଉପରେ ଜୀବନସାରା ନିରୋଗ ରହିବାର କିଛି ଆୟୁର୍ବେଦିକ ଚିକିତ୍ସା ଦର୍ଶକ ବନ୍ଧୁ ଭିଡ଼ିଓଟି ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିଦେବେ ନମ୍ବର ଏକ ଗୁଳୁଚି ତ୍ରିଫଳା ସମ ଭାଗରେ ନେଇ ସେଥିରୁ କ୍ୱାଥ ପ୍ରସ୍ତୁତ କରି ଚଉଦରୁ ଅଠେଇଶ ମିଲି ମାତ୍ରାରେ ପ୍ରତ୍ୟହ ତିନିଥର ସେବନ କଲେ ଆଣ୍ଠୁଗଣ୍ଠି ବାତ ଆରୋଗ୍ୟ ହୁଏ ନମ୍ବର ଦୁଇ ଯଦି ଅଧ କପାଳି ଅଛି ତାହେଲେ ସମଭାଗ ଗୁଳୁଚିକାଣ୍ଡ ହଳଦୀ ନିମ୍ବ ଛେଲି ଏବଂ ତ୍ରିଫଳାକୁ ଗୁଣ୍ଡ କରି ପାଞ୍ଚ ଦିନ ଖାଇଲେ ଅଧକପାଳି ଭଲ ହୋଇଯାଇଥାଏ ନମ୍ବର ତିନି ଆଲମଣ୍ଡ ଶହେ ଗ୍ରାମ ମିଶ୍ରି ପଚାଶ ଗ୍ରାମ୍ ଗୋଲମରିଚା ଦଶ ଗ୍ରାମ୍ ପରିମାଣର ନେଇ ଚୂର୍ଣ୍ଣ କରି ଏକତ୍ର ଭଲ ଭାବରେ ମିଶାଇ ଗୋଟିଏ ମୁହଁ ବନ୍ଦ ଥିବା କାଚ ପାତ୍ରରେ ରଖି ଏକ ଚାମଚ ଲେଖାଏଁ ସନ୍ଧ୍ୟାରେ ଗରମ କ୍ଷୀର ସହିତ ସେବନ କଲେ ପୁରାତନ କଫ ରୋଗ ସର୍ଦ୍ଦି ଥଣ୍ଡା ସାଇନସ୍ ଆଦିର ବିଶେଷ ଫଳପ୍ରଦ ହୁଏ নম্বর চারি জামুকোলী মঞ্জির চূর্ণ একচামচ লাই সককালে ও সন্ধ্যাবেলে খালি পেটারে পা সহিত সেবন কলে মধুমেহ নিয়ন্ত্রিত হয়ে থাকে নম্বর নিয়মিত স্নান পরে নাভি সোয়েল মা কলে ওঠ ফাটবা বন্ধ হওয়া সহ চেহরার সৌন্দর্য বৃদ্ধি হয়ে থাকে নম্বর ছাড়া ସହିତ ମହୁ ଦଶମିଲି ଏକତ୍ର ମିଶାଇ ଦୁଇ ଦୁଇ ବୁନ୍ଦା ଲେଖାଏଁ ଆଖିରେ ପକାଇଲେ ଅନ୍ଧାରକଣା ରୋଗ ଭଲ ହୋଇଯାଇଥାଏ ନମ୍ବର ସାତ ତୁଳସୀ ପତ୍ର ରସକୁ ମହୁ ସହିତ ମିଶାଇ ସେବନ କରାଇଲେ ଶିଶୁମାନଙ୍କର ସମସ୍ତ ପ୍ରକାର ସର୍ଦ୍ଦି କାଶ ବାନ୍ତି ଓ ଜ୍ୱର ପ୍ରଭୃତି ଭଲ ହୋଇଯାଇଥାଏ ନମ୍ବର ଆଠ ଧଳା ଅପରାଜିତା ଫୁଲ ଫଳ ପତ୍ର ଲତା ଓ ମୂଳ ଏପରି ସମସ୍ତ ଅଂଶକୁ ଏକତ୍ର ପୋଡ଼ି ପାଉଁଶ କରି ସେହି ପାଉଁଶକୁ ଗାଈ ଲହୁଣୀ ସାଙ୍ଗରେ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସେବନ କରିଲେ ଯୌବନକାଳୀନ କିମ୍ବା ଅନ୍ୟ ଦିନର ମୁଖ ବ୍ରଣ ନିବାରିତ ହୁଏ ନମ୍ବର ନଅ ପୋଦିନା ପତ୍ର ସାଙ୍ଗରେ କୋରା ନଡ଼ିଆ ପୁରୁଣା ତେନ୍ତୁଳି ଜିରା ଓ ଲବଣ ଆଦି ଦେଇ ଚଟଣି ପ୍ରସ୍ତୁତ କରି ସେବନ କଲେ ଜ୍ୱର ଆଦି ରୋଗୀର ଏବଂ ସୁସ୍ଥ ବ୍ୟକ୍ତିର ତୁଣ୍ଡରେ ରୁଚି ଜନ୍ମେ ତେଣୁ ସେ ଖାଦ୍ୟ ଖାଇପାରେ ଏବଂ ଯାହା ଖାଏ ତାହା ମଧ୍ୟ ସହଜରେ ଜୀର୍ଣ୍ଣ ହୋଇଯାଏ ନମ୍ବର ଦଶ ଘି କୁଆରି ପତ୍ରରୁ ରସ ବାହାର କରି ସେହି ରସ ସଙ୍ଗେ ଅଳ୍ପ ପରିମାଣର ଅଦା ରସ ମିଶାଇ ସେବନ କଲେ ଅଜିର୍ଣ୍ଣ କାଶ ଓ କାମଳ ରୋଗର ନିବାରଣ ହୋଇଥାଏ ନମ୍ବର ଏଗାର ଗରମ ପାଣି ସହିତ ହରିଡ଼ା ଚୂର୍ଣ୍ଣ ମିଶାଇ ଖାଇଲେ ଝାଡ଼ା ପରିଷ୍କାର ଭାବରେ ହୋଇଥାଏ ନମ୍ବର ବାର ବାହାଡ଼ାକୁ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରି ସେଥିରେ ଅଳ୍ପ ଲୁଣ ମିଶାଇ ଗରମ ପାଣି ସହିତ ସେବନ କରିଲେ କାଶ ଓ ଶ୍ୱାସ ରୋଗ ଭଲ ହୋଇଥାଏ ନମ୍ବର ତେର କଅଁଳିଆ ବେଲପତ୍ରକୁ ପିଲାମାନେ ଚୋବେଇ ଖାଇଲେ ସେମାନଙ୍କର ଅତ୍ୟନ୍ତ କ୍ଷୁଧା ବୃଦ୍ଧି ହୋଇଥାଏ ନମ୍ବର ଚଉଦ ଖାଦ୍ୟ ଦ୍ରବ୍ୟ ସାଙ୍ଗରେ ନିମ୍ବପତ୍ରର ଗୁଣ୍ଡ

বৃদ্ধা তরুণ হয়ে থাকে নম্বর ষোহল ব্রামীপত্র গায়ে ঘি দ্বারা ভাজি খাইলে স্মরণশক্তি বড়ে এবং কণ্ঠস্বর মধুর হুয়ে নম্বর সতর ক্ষীর সহিত অর্জুন গছর ফুল বা পত্র বাটি দেহরে লগাইলে দেহরে চর্মকুণী নষ্ট বা মরি মরিযাই নম্বর অঠর କଞ୍ଚା ବଉଳକୋଳିକୁ ଚୋବେଇ ପାଟିରେ କିଛି କ୍ଷଣ ରଖିଲେ କିମ୍ବା ସେଥିରେ ଦାନ୍ତ ଘଷିଲେ ହଲିବା ଦାନ୍ତ ବଜ୍ର ପରି କଠିନ ହୋଇଯାଏ ନମ୍ବର ଉଣେଇଶ କଞ୍ଚା ହଳଦୀ ରସକୁ ପ୍ରତ୍ୟେକ ଦିନ ସକାଳୁ ଅଳ୍ପ ଅଳ୍ପ ନେଇ ପିଲାଙ୍କୁ ସେବନ କରାଇଲେ ପିଲାମାନଙ୍କର କୃମି ରୋଗ ନିବାରଣ ହୁଏ ଏବଂ ଦେହ ଭଲ ରୁହେ ନମ୍ବର କୋଡ଼ିଏ ସଜନା ଗଛର ମଞ୍ଜିକୁ ଶୁଖାଇ କୁଟି

କଷି ଡାଳିମ୍ବ ରସ ସାଙ୍ଗରେ ତେନ୍ତୁଳିପତ୍ର ରସ ମିଶାଇ ସେଥିରେ ଅଳ୍ପ ମହୁ ମିଶାଇ ସେବନ କରିଲେ ନାଳ ରକ୍ତ ଝାଡ଼ା ଭଲ ହୋଇଥାଏ ନମ୍ବର ଚବିଶ ଅଙ୍କରାନ୍ତି ଗଛର ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ ପ୍ରତ୍ୟହ ତିନିଥର ଲେଖାଏଁ ପିଲାମାନଙ୍କୁ ସେବନ କରାଇଲେ ବସନ୍ତ ମିଳିମିଳା ଏବଂ ହାଡ଼ଫୁଟି ରୋଗ ସବୁ ଆକ୍ରମଣ କରିପାରେ ନାହିଁ ନମ୍ବର ପଚିଶ ଜୁଆଣିକୁ ବାଟି ସେଥିରେ ଅଳ୍ପ ଗୁଡ଼ ମିଶାଇ ସାତ ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ଦୁଇବେଳା ସେବନ କଲେ ଆମ ବାତ ଭଲ ହୋଇଯାଏ ନମ୍ବର ଛବିଶ କାଗେଜ ଲେମ୍ବୁ ରସ ବୁନ୍ଦାଏ ବା ଦୁଇ ବୁନ୍ଦା ନେଇ ଆଖି ପତାରେ କଳା ପିନ୍ଧିଲା ପରି ପିନ୍ଧିଲେ ଆଲୁଅ ଉଠା ବନ୍ଦ ହୁଏ ଆଜିର ଭିଡ଼ିଓଟିକୁ ମୁଁ ଏହିଠାରେ ସମାପ୍ତ କରୁଅଛି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ এমি নূয়া ভিডিও দেখা চ্যানেলটি কু সবসক্রাইব কৰি দি এবং লাইক সেয়ার কমেন্ট বি করু আপন মান মূল্যবান সময় দেখি দেখি আপনার বহু বহু ধন্যবাদ নমস্কার জয় জগন্নাথ